कितने करें? आधा किलो ମାନେ ଶୁଭ ସକାଳ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଯିବା କ'ଣ କେମିତି ଇଏ କରିବା। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଚାଲନ୍ତୁ। ଏବେ ମୁଁ ଆପଣମାନଙ୍କ ସହିତ ଦିନଟା ସାରା କେମିତି କ'ଣ କରିବି ସେ କାମଟା ଯାଉ। ଝାଲି ଚାଲନ୍ତୁ ଏବେ ଦିନଟା ସାରା କେମିତି କ'ଣ ବର୍ତ୍ତମାନ ଚାଲନ୍ତି। ମାଛ ଆସିଲା ହାରି ସାଙ୍ଗମାନେ, ମାଛ ତ ଆଣିଛି ହେରି। ଚାଲନ୍ତି ଏବେ ପକେଇବା। ଏବେ ତ ବାର ହେଉଛି ବୁଧବାର। ଭାତ ତ ପଖାଳ ଅଛି, ଆଉ ପଖାଳ ଅଛି ଯେହେତୁ ମାଛ ଭାଜିଦେବି। ପଖାଳ ଭାତକୁ ପଖାଳ ଭାତ ଖାଇବି। ସେଇଟା ଆଉ ଅଳ୍ପ ଚାଉଳ ପକାଇଦେବି। ଅଳ୍ପ ଚାଉଳ ପକାଇଲେ ପିଲାଗୁଡ଼ା ସମସ୍ତେ ଖାଇବେ। ସମସ୍ତେ ଭାତ ବସାଇଦେବା। ଅଳ୍ପ ଚାଉଳ ପକାଇବି। ଅଳ୍ପ ଚାଉଳ ପକାଇଦେଲେ ଅଛି ଯେହେତୁ ଭାତ ଗୁଡ଼ା ଆଉ ପଖାଳ ହେଇଯାଉଛି। କାଲି ତ ଆଣିଥିଲେ ନାନକୁ ତଡ଼କା ଖିଆ ହେଇଥିଲା, ପଖାଳ ଗୁଡ଼ା ଅଛି। ଆଉ ଚାଲନ୍ତୁ କରିସାରିଲେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଖରା ନା ମାନେ ପ୍ରବଳ ଖରା ହେଲାଣି। ସୂର୍ଯ୍ୟ ଦେଖନ୍ତୁ ପୁଣି ଚକଚକ ହେଲା ଲେଖେ ଅନେଇକି ଟିକେ ବସିଛନ୍ତି। ଏପଟେ ମାଛ ଭଜା ବସେଇ ଯାଇଛି। କହିଲେ ଆଜି କ'ଣ ରୋଷେଇ କରିବି, ସବୁ ଥୁଆ ହେଇଛି, ହେଲେ ବି ଭାବିଲେ କ'ଣ ରୋଷେଇ କରିବି। ଲାଷ୍ଟକୁ ମାଛ ଆଇଲା। କହିଲେ ନାଇଁ ମାଛ ରଖିଦେଲେ ପଖାଳ ଭାତ ଅଛି, ଖାଇବା ପଖାଳ ଭାତ ଅଛି। ମଛଲି ଭଜାକୁ ପଖଳି ଭାତ ଛିନା ପିନା ହେଇଯିବ। ମୁଁ ତ ଏମିତି ଭାଜୁଛି, ଆପଣମାନେ କେମିତି ଭାଜୁଛନ୍ତି ମୋତେ ସମସ୍ତେ ଜାଣନ୍ତି। ମାନେ ବାଇଗଣ ଭଜା ବର୍ତ୍ତମାନ ପ୍ରସ୍ତୁତି କରିଦେଇଛି। ଏପଟେ ଫୁଟଣ ଫୁଟେଇ ଦେଇଛି। ମୋ ସାଙ୍ଗମାନେ ବାଇଗଣ ଭଜା ଶେଷ, ଭାତ ଆଣିଛେରି। ଚାଲନ୍ତୁ ଏବେ ଖାଇ ନେବା ପଖାଳ।
आपण मानक मोर ये बर्तमान भात मु ये करदे बैगण एपटे आलू भर्ता एपटे अंडा प्लेट देखो आपण मैंने केमती मंडा फूल आमर लगेचु जेहेतु आमर लगी लगी मंडा फूल होती मुझे मंडा फूल किसी गछ हाणिकी सेपटे लगेबी चलतु ये जीवा मैंने बर्तमान आईली हेरी फूल गछ हाणिकी मीठे लगे भेंडी गछ जोड़े लगे ज्योति गछ जोड़े लगे लगे डंक अच्छा सांग मैंने बर्तमान टाइम तो होगा 5:30 गछ जोड़े लगेदेली मंडा फूल गछ चलते भी जीवा सन्धार का दबा सांग मैंने रोषेबास तो शेष रोषेबास सारिक जाऊे खाइबू माछ भजा आनी माछ फ्राए आनी करदे आगे पानी नकले भल लगे चलते भात खाई सारे आप सहित कथा टाटा।